ସାର୍ ଆପଣ ପରିଚୟ ନା? ମୁଁ मोहम्मद इस्राइल प्रिंसिपल धामनगर डिस्ट्रिक्ट भद्रक। ସାର୍ ଏ ଯେଉଁ ଅଭିଯୋଗ ଆଜି ଆସୁଛି ଯେଉଁ ଆଡ଼ମିସନ୍ ଯେଉଁ ରୁମ୍ରେ ହେଉଥିଲା ପିଲାଙ୍କର ଆଡ଼ମିସନ୍ ଚାଲିଛି ସେ ରୁମ୍ରେ ନିର୍ଦ୍ଦିଷ୍ଟ ଜଣେ ବ୍ୟବସାୟୀ ଆସିକି ଖୁଲମଖୁଲା କଲେଜ ୟୁନିଫର୍ମ ବେପାର କରୁଥିଲେ। ସାର୍ କେମିତି କ୍ୟାମ୍ପସ୍ ଭିତରକୁ ଆସିଲେ ତାଙ୍କୁ ପରମିସନ୍ କିଏ ଦେଲା? କଥା ହେଉଛି ଆମ ଆଜିଠାରୁ ପ୍ଲସ୍‌ଟୁ ଆଡ଼ମିସନ୍ ଆରମ୍ଭ ହୋଇଛି। ଆମେ ଜାଣିନାହୁଁ ଜଣେ ବେପାରୀ ଆସି ହଠାତ୍ ଖବର ପାଇଲୁ ସେ ଆସି ୟୁନିଫର୍ମ ଡ୍ରେସ୍ ବିକ୍ରି କରୁଥିବାରୁ ମୁଁ ଜାଣିଲି। ମୁଁ ସଙ୍ଗେ ସଙ୍ଗେ ଆମ କର୍ମଚାରୀଙ୍କୁ ପଠାଇଲି, ସେ ଯାଇ ତାକୁ ବନ୍ଦ କରି ବିଦା କଲେ। ତେଣୁ ଯାହା ବର୍ତ୍ତମାନ ଆମେ ଯେଉଁ ୟୁନିଫର୍ମ ଆମର ସ୍ୱାସ୍ଥ୍ୟର ପ୍ରଚଳନ ହେବ ତା ପାଇଁ ଆମେ ଡିସ୍ପ୍ଲେ କରିଦେଇଛୁ। ପିଲାମାନେ ଦେଖି ଯିବେ, ଯାଇକି ବଜାରରୁ କିଣିକି ସେ ଡ୍ରେସ୍ ତିଆରି କରିବେ। ତେଣୁ ଆମେ ଏହା ପାଇଁ ବନ୍ଦ ନେଇ କେହି ଆ ଭିତରକୁ ଆସିବେ ନାହିଁ, କେହି ଦୋକାନ ଆସି ବିକ୍ରି କରିବେ ନାହିଁ। ଯେଉଁ ଖବର ଆସିଲା ମୁଁ ସାଙ୍ଗେ ସାଙ୍ଗେ କିଏ ସାର୍ ସେ ବେପାରୀ କିଏ ସାର୍? ଆପଣ ବିନା ଅନୁମତିରେ କଲେଜ କ୍ୟାମ୍ପସ୍ ଭିତରକୁ ପଶିଲେ? ବହୁତ ତାଙ୍କ ଉପରେ ବିରକ୍ତି ହେଇଛି। ମୁଁ ଆପଣ କିଏ କହିଲେ, ଆପଣ କେମିତି ଆସିଲେ? ନା ଏମିତି ଆମେ ଶୁଣିଲୁ, ଆମେ ଚାଲି ଆସିଛୁ। ମୁଁ ନାଁ କୋଉଠିକା ଲୋକ ସାର୍? କ'ଣ ତାଙ୍କ ନାଁ ସାର୍? ତାଙ୍କ ନାଁ ମୁଁ ସେ ସେ ପଳେଇଲେ। ଆଉ ଆମେ ଉଚିତ ପଦକ୍ଷେପ ନେବୁ। କାହିଁକି ସେ ଆମକୁ ଅଗଣାରେ ନ ପକାଇକି କାହିଁକି ଆସିକି ସେ ବିକ୍ରି କଲେ? ସେ ଯାହା ହଉ ସେ ପଳେଇଛନ୍ତି। ବର୍ତ୍ତମାନ ସ୍ୱାଭାବିକ ଅବସ୍ଥା କିଛି ନାହିଁ। ଯେଉଁ ପିଲାମାନେ ଆଡ଼ମିସନ୍ ନେଉଛନ୍ତି ତାଙ୍କୁ ଡିସ୍ପ୍ଲେ କରାହେଇକି ସେ କପଡ଼ା ଦେଖିକି ଯିବେ, ସେ ୟୁନିଫର୍ମ ଯାଇକି ସେ ବଜାରରୁ କିଣିକି ତିଆରି କରିକି ଆସିବେ। ଆଜ୍ଞା ସାର୍।